ଖୁଲମ ଖୁଲା ସାରର କଳା ବଜାରୀ, ଚଢ଼ା ଦରରେ ବିକ୍ରି ହେଉଛି ସାର, ଚାଷୀଙ୍କୁ ଲୁଟି ମାଲେମାଲ ବ୍ୟବସାୟୀ। ବୌଦ୍ଧ ଜିଲ୍ଲାରେ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ତିନିଟି ବ୍ଲକରେ ସାରର ଅଭାବ ଦେଖାଦେଇଛି। ୟୁରିଆ ସାର ମିଳୁନଥିବାରୁ ଧାନ ଗଛ ସବୁ ହଳଦିଆ ରଙ୍ଗର ପଡ଼ିଗଲାଣି। ବିଭିନ୍ନ କୃଷି ସେବା ସମବାୟ ସମିତିରେ ସାର ନଥିବାରୁ ଏପରି ସମସ୍ୟା ଉପୁଜିଛି, ଫଳରେ ସମବାୟ ସମିତିକୁ ସାର ପାଇଁ ଚାଷୀ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଏପରିକି ରିଟେଲର ଦୋକାନରେ ମଧ୍ୟ ସାର ନାହିଁ, ଫଳରେ ଚାଷୀ କଳାବଜାରୀର ସମ୍ମୁଖୀନ ହୋଇ ୟୁରିଆ ସାର ସରକାରୀ ଦର 350 ଟଙ୍କା ଥିବାବେଳେ 500-700 ଟଙ୍କାରେ କିଣୁଥିବା ଅଭିଯୋଗ କରିଛନ୍ତି। ପୁଣି ସାର ଲାଗି ଗଲେ କିରି ସୋସାଇଟିରେ କାଣା ଦୋକାନରେ କାଣା ସେ ଡିଲରସିପ୍ ନିକେ ଗଲେ ସାର ନାହିଁ ବୋଲି କହୁଛନ୍। ଯଦି ଜାଣେ ବି ସାର ଅଛି ସେଟା ଚୋର ଲୋକରେ ବିକୁଛନ୍, ବହୁତ ଦାମ ବି ହେଉଛି। ଧାନ ବିକ୍ରି କଲା ବେଳକୁ 1200 କ୍ୱିଣ୍ଟାଲ ପ୍ରତି ନେଉଛନ୍, ବୋଲେ ଆମେ କେମିତି ଚଳମୁ ଆମେ ଚାଷୀମାନେ? ସାର ଆଜ୍ଞା କିଣିଲା ବେଳକୁ ସାର 1500-1600 ଲେଖା ପଡ଼ୁଛନ୍ ଆଜ୍ଞା, ଆର୍ ଧାନ ବିକିଲା ବେଳକୁ 1000 ଲେଖା ଆଜ୍ଞା, 1000 ପ୍ରତି ଆର ଜହ ନାହିଁ କେହି କହିବାକେ। ସେଥିରେ ଆମେ ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା, ଆର୍ କୌଣସି କେହି ଆମର ଦାବି ଆପତ୍ତି ଶୁଣବାନି, ଆର୍ ତେଣୁକରି ଆମେ ବହୁତ ଅସୁବିଧାରେ ପଡ଼ୁଛୁ, କେମିତି କାଣା କରମୁ ଦେଖୁନୁ ଆଜ୍ଞା। ଜିଲ୍ଲାରେ ସାର ଅଭାବ ଯୋଗୁଁ ଅନେକ ଚାଷ ଜମିରେ ସାର ପ୍ରୟୋଗ କରୁନଥିବାରୁ ଧାନ ଗଛ ସବୁ ଉଧେଇ ପାରୁନାହିଁ। ସାରର କୌଣସି ରେକ୍ ପଏଣ୍ଟ ନଥିବାରୁ ସାର ଠିକ୍ ସମୟରେ ଯୋଗାଣ ହୋଇପାରୁନାହିଁ। ଜିଲ୍ଲାରେ 5000 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା 2400 ଟନ୍ ସାର ପହଞ୍ଚିଛି, ତେବେ ଖୁବ୍ ଶୀଘ୍ର ସାର ଯୋଗାଇ ଦିଆଯିବ ବୋଲି ବୌଦ୍ଧ ଜିଲ୍ଲାପାଳ କହିଛନ୍ତି। ଦେଖୁନ୍, ଗୋଟେ ଗୋଟେ ସାରରେ ଗୋଟେ ଗୋଟେ ପ୍ୟାକେଟ୍ରେ ଆଜ୍ଞା 500 ଟଙ୍କା ନେଉଛନ୍ ବେପାରୀମାନେ। ବେପାରୀ ସାର କେନ ଆଣୁଛନ୍? ସବୁ ସୋସାଇଟି ସବୁ କଳବାଇରେ ହେଉଛି, ଏଥିରେ ଆମେ ପ୍ରଶାସନକୁ ପୁରା ନିନ୍ଦା କରୁଛୁ। ଆଉ ଚାଷୀଙ୍କୁ ଯଦି ବି ଉପକୃତ ଠିକ୍ ଟାଇମ୍ରେ ଧାନ ଆମର ସାର ମିଳିଲା, ଚାଷୀ ବହୁତ ଉପକୃତ ହେଉଥିଲେ ମୁଁ ଚିନ୍ତା କରୁଛି। SHP ଟୋଟାଲ ଉପରେ ବି ସପ୍ଲାଏ ଟିକେ କମ୍ ଅଛି, ଯେତେବେଳେ ସାର ଆମ ରାକ୍ ପଏଣ୍ଟ ଯେହେତୁ ଆମର ଦୂର ଅଛି, ଆମ ନିଜସ୍ୱ ରାକ୍ ନାହିଁ, ଆମେ ବଲାଙ୍ଗୀର ସମ୍ବଲପୁର ଏମାନଙ୍କ ଉପରେ ନିର୍ଭର କରୁଛୁ, ସେଥିପାଇଁ ଟିକେ ସମସ୍ୟା ହେଉଛି। ତଥାପି ମୁଁ ଡାକି କଥାବାର୍ତ୍ତା କରିଛି ଏବଂ ଏ ମାସ ଏଣ୍ଡ ସୁଦ୍ଧା ଆମର ସାର ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ, ବାକି ଯେତିକି ଆମର ପାଇବା କଥା ପାଇଯିବ। ତେବେ ଜିଲ୍ଲାରେ ଠିକ୍ ସମୟରେ ସାର ନ ମିଳିଲେ ଚାଷ କାର୍ଯ୍ୟ ବିଗିଡ଼ିଯିବାର ଆଶଙ୍କା ଦେଖାଦେଇଛି। ବୌଦ୍ଧ ଜିଲ୍ଲାରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।